ମୁଁ ଫେଲ୍ ହୋଇଗଲି ଯେତେବେଳେ ମୋ ରେଜଲ୍ଟ ଇଣ୍ଟରନେଟ୍ରେ ଶୋ କଲା। ସେ ସମୟରେ ମୁଁ ଭାଙ୍ଗିଗଲି। ସମସ୍ତେ କାନ୍ଦିଲେ। ମୋର ତ ହୃଦୟ ଭାଙ୍ଗି ଯାଇଥିଲା। ବର୍ଷର ପାଠପଢ଼ା ଯେମିତି ବେକାର ହୋଇଯାଇଥିଲା। ଏବେ ଲାଇଫ୍ ସରିଯାଇଛି ଯେମିତି କିଛି ଆଉ ବଞ୍ଚି ନାହିଁ। ମୋ ଲାଇଫ୍ରେ ମେ ବି ମୋର ଭୁଲ ରହିଯାଇଥିଲା ଯାହାକୁ ମୁଁ ଇଗ୍ନୋର କରୁଥିଲି। ମୋ କିସ୍ମତ ବାକି ଲୋକଙ୍କଠୁ ଖରାପ ଥିଲା। ମୁଁ ବୁଝିଯାଇଥିଲି କି ମୋ ସହ ଆଉ କିଛି ଠିକ୍ ହବାର ନାହିଁ। କିନ୍ତୁ ଏହା ମୋର ଭୁଲ ଥିଲା। କ'ଣ ହେଲା ତୁ ଫେଲ୍ ହୋଇଗଲୁ? କ'ଣ ଗୋଟିଏ ଫେଲ୍ ତୋର ବାକି ଲାଇଫ୍କୁ ଡିସାଇଡ଼୍ କରିପାରିବ? କ'ଣ ତୁ ଏତେ ଲୁଜର? ନୋ, ଇମ୍ପସିବୁଲ୍। ଏହି ସେହି ସମୟ ଯାହା ତୋର ପୁରା ଲାଇଫ୍କୁ ବଦଳେଇକି ରଖିଦେବ। ତୋ ଭାଗ୍ୟରେ ଆଉ କିଛି ପାଇବାର ଅଛି, ଅଲଗା କିଛି କରିବାର ଅଛି, ବାକି ଲୋକଙ୍କଠୁ ଅଲଗା ଆଉ କିଛି ବଡ଼। ଆପଣ ଭାବନ୍ତୁ, ମୋବାଇଲରେ ଗେମ୍ ଖେଳିବା ସମୟରେ ଆପଣ ଯେତେବେଳେ ନେକ୍ସଟ ଲେବୁଲକୁ ଯାଇପାରନ୍ତିନି ସେତେବେଳେ ରିଟ୍ରାଏର ଅପସନ୍ ଆସିଥାଏ। ସେମିତି ଲାଇଫ୍ରେ ଟ୍ରାଏ ଆଉ ରିଟ୍ରାଏର ଅପସନ୍ ଅଛି। ବାସ୍ ଆପଣ ଟ୍ରାଏ ଆଉ ରିଟ୍ରାଏ କରି ରୁହନ୍ତୁ। ବାସ୍ ଅବିକା ତମକୁ ପ୍ରିପେୟାର କରିବାର ଅଛି ନେକ୍ସଟ ଇୟର ପାଇଁ। ନିଜକୁ ମୋଟିଭେଟ୍ ଆଉ ପ୍ରିପେୟାର କରିବାର ଅଛି କି ଲୋକମାନେ ବି କହିବେ କି ଏ ପିଲା ପାଗଳ ହୋଇଯାଇଛି ଫେଲ୍ ହୋଇକି। ଏହି ବର୍ଷ ଫେଲ୍ ହୋଇକି ଭାବୁଛି ଆର ବର୍ଷ ଟପ୍ କରିବା ପାଇଁ ପ୍ରିପେୟାର କରୁଛି। ଦିନରାତି ପାଠ ପଢ଼ିକି ପାଗଳ ହୋଇଯିବୁ ଶଳା କହିବାକୁ ଦିଅ। ଏଇ ତ ଲୋକମାନଙ୍କର କାମ। ସେମାନେ କହିବେ ଆଉ ତ ଠିକ୍ ହିଁ କହୁଛନ୍ତି। ବିକଜ୍ ୱାନ୍ ଡେ ୟୁ ୱିଲ୍ ଗେଟ୍ ସକ୍ସେସଫୁଲ୍ ୱାଣ୍ଡରିଂ। ଖୁସି ତ ମିଳିଯିବ ଦିନେ ନା ଦିନେ ନିଶ୍ଚୟ କାନ୍ଦି କାନ୍ଦି। କିନ୍ତୁ ଦୁର୍ବଳ ହୃଦୟ ସେହି ଯିଏ ହସିବା ପାଇଁ ଭାବିନଥାନ୍ତି। ପୂରଣ ହେବ ସବୁ ସ୍ୱପ୍ନ ଯାହା ତୁମେ ଅନ୍ଧାର ରାତିରେ ଦେଖୁଥିଲ। ଭାବନି କି ଅନ୍ଧାର ରାତିର ଡରରେ ରାତିରେ ଶୋଇନଥାଏ। ସେହି ଅନ୍ଧାର ରାତିରେ ଅନ୍ଧାରକୁ ଦୂର କରିବା ପାଇଁ ସ୍ୱପ୍ନ ଦେଖୁଥାଏ। ଗୋଟିଏ ବ୍ୟକ୍ତି ଯିଏ ତା'ର ଜୀବନରେ ଏତେ ଥର ଫେଲ୍ ହୋଇଛି, ସାୟଦ କୋଇ ଫେଲୁଅର ଏତେ କ୍ଷମତା ରଖିପାରନ୍ତା ଯିଏ ତା'ର ଲାଇଫ୍ରେ ଫେଲୁଅରର ରେକର୍ଡ ଭାଙ୍ଗି ଦେଇଥିଲା। ଆମ୍ଭେମାନେ ତ ଥରେ ଦୁଇଥର ଫେଲ୍ ହୋଇଗଲା ପରେ ହିମ୍ମତ ହାରି ଦେଉଛେ। କିନ୍ତୁ ଏହି ବ୍ୟକ୍ତି 9999 ଥର ଫେଲ୍ ହୋଇକି ବି କନଫିଡେଣ୍ଟ ରଖିଥିଲେ। 10,000 ଥରରେ ଲାଇଟକୁ ତିଆରି କରିଥିବା ଥୋମାସ ଆଲଭା ଏଡିସନ୍ ଇନ୍ସପାରେସନର ମହଲ ସମସ୍ତଙ୍କ ପାଇଁ। ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ତମର ଏତେ ଫେଲୁଅରର କ୍ଷମତା ଆସିଲା କୋଉଠୁ, ସେ ହସିଲେ ଆଉ କହିଲେ, ମୁଁ ତ କେବେ ଫେଲ୍ ହିଁ ହୋଇନାହିଁ। 9999 ଥର ବଲ୍ ବନେଇବାର ମୁଁ 9999 ପ୍ରକାର ତାରିକା ଶିଖିଥିଲି। ଏହାଠୁ ବଡ଼ ରିଟ୍ରାଏର ଏକ୍ଜାମ୍ପଲ ଆଉ ଦୁନିଆରେ କ'ଣ ଅଛି କୁହନ୍ତୁ? ଏହି କନଫିଡେଣ୍ଟକୁ ନିଜ ମନ ଭିତରେ ରଖିକି ଲାଇଫ୍ରେ ଆଗକୁ ବଢ଼ି ଚାଲନ୍ତୁ। ଆଉ ମୋର ଭରସା ଅଛି କି ଆପଣ ଏହି କନଫିଡେଣ୍ଟକୁ ନିଜ ମନ ଭିତରେ ରଖିକି ଆଉ ନିଜ ହାର୍ଡ଼ୱାର୍କ ସହିତ ଆପଣ ଆଗକୁ ବଢ଼ି ଚାଲିବେ। ଆଉ ମୋର ଭରସା ଅଛି କି ଆପଣ ନିହାତି ଦିନେ ନା ଦିନେ ସକ୍ସେସ୍ ପାଇବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନିଅନ୍ତୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।